ହଁ ଗୋଟେ ଗ୍ୟାପ୍ ଏର୍ ପରେ ମୁଁ ଦିୱାଲିରେ ଆସିଲି ଆଉ ମୁଁ ଭାବିପାରିନି କି ଦିୱାଲିରେ ଆସିବି ଆଉ ଏତେ ବଢ଼ିଆ ମାନେ ଆଜି ବର୍ଷା ହେବା ପରେ ବି ଏତେ ବଢ଼ିଆ ରେସ୍ପନ୍ସ ସମସ୍ତେ ଆସିଛନ୍ତି ଦେଖିବାକୁ ଆଉ ସେଇଟା ମାନେ ଆଜି ମାନେ ସବୁ ସିଟ୍ ଫୁଲ୍ ଦେଖିକି ମୋତେ ମାନେ ଗୋଟେ ପଜିଟିଭ୍ ଏନର୍ଜି ଆସୁଛି, ଲାଗୁଛି କି ଭଲ ହେବ, ମାନେ ଭଲ ତ ହେଇଗଲା ଆହୁରି ଭଲ ହେବ। କ୍ୟାରେକ୍ଟର ବିଷୟରେ ମୁଁ କ'ଣ କହିବି, ମୁଁ ଏଇ ଫିଲ୍ମରେ ତିନିଟା କ୍ୟାରେକ୍ଟର ତିନିଟା ସେଡ୍ସ କରିଛି, ଗୋଟେ ମା ହେଇ ଗୋଟେ ଝିଅ ହେଇଛି, ଗୋଟେ ମା ହେଇଛି, ଗୋଟେ ସ୍ତ୍ରୀ ହେଇଛି, ସବୁକିଛି ମାନେ ଗୋଟେ ଝିଅର କ୍ୟାରେକ୍ଟର ଯେ ତିନିଟା ସେଡ୍ସ ହୁଏ, ପ୍ରଥମ ଯେ ସେ ଯେତେବେଳେ ଗୋଟେ ଝିଅ ହୁଏ, ତାପରେ ସେ ତାର ଯେତେବେଳେ ବା ହେଉଛି ଆଉ ତାପରେ ସେ ଯେତେବେଳେ ମା ହେଉଛି, ମୁଁ ସବୁ କ୍ୟାରେକ୍ଟର ମୁଁ ପ୍ଲେ କରିଛି। ଆଉ ଆଇ ୱାଣ୍ଟ ଟୁ ସ୍ପେଶାଲ ମେନ୍ସନ୍ କରିବାକୁ ମୁଁ ଚାହେଁ ଟୁ ମାଇ ଡିରେକ୍ଟର, ଫାଣ୍ଟାଷ୍ଟିକ୍ ଡିରେକ୍ଟର, ବହୁତ ହି ରେନାଉନ୍ ଡିରେକ୍ଟର, ଆଉ ମୋର ଭାଗ୍ୟ କି ମୁଁ ତାଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି ଆଣ୍ଡ ଆଇ ଆମ୍ ମୋର ଦ୍ୟାଟ୍ ହ୍ୟାପି। ଦୀପାବଳି ପରବର୍ତ୍ତୀ ଦିନ ରିଲିଜ୍ ହେଲା ଆଉ ବର୍ଷା ହେଉଥିଲା ତ ଆମେ ବହୁତ ଟେନସନ୍ ହେଇଥିଲୁ କି ଫିଲ୍ମ ଚାଲିବ ନ ଚାଲିବ, କ'ଣ ହେବ, ଲୋକ ଆସିବେ ନା ନାହିଁ, ବଟ୍ ଲୋକମାନେ ଏତେ ପସନ୍ଦ କରୁଛନ୍ତି ଫିଲ୍ମକୁ ଆଉ ଆପଣମାନେ ଦେଖିପାରୁଥିବେ ମିଡ଼ିଆ ଦ୍ୱାରାରୁ କି ଲୋକମାନେ ହାଉସଫୁଲ୍ ଚାଲିଛି ଶୋଟା, ତ ସେଇଥିପାଇଁ ଆମ ପାଇଁ ବହୁତ ବଡ଼ କଥା। ତ ମୁଁ ଏଇଟା ଭାବିନଥିଲି କି ପିଲାମାନେ ମୋ ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି ବାହାରେ, ତ ମୁଁ ଯେତେବେଳେ ପହଞ୍ଚିଲି ମୁଁ ଦେଖିଲି ଲୋକମାନେ ଟି ସାର୍ଟ ପିନ୍ଧି ବୁଲୁଛନ୍ତି, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏତେ ସୁନ୍ଦର ଟି ସାର୍ଟ ମୋର ଦୁଇଟା ମୁହଁ ଲଗେଇଛନ୍ତି ଭିତରେ, ତ ମୋତେ ଆକ୍ଚୁଆଲି ଟିକେ ମୁଁ ଟିକେ ଲୁହ ପାଇପାରିଲା ମୋର ଆଖିରୁ, ତ ଦେଖାଯାଉ ଲୋକମାନେ ସେତିକି ପସନ୍ଦ କରୁଛନ୍ତି, ତ ମୁଁ ଆହୁରି ଫିଲ୍ମ କରିବି, ଲୋକମାନେ ସେତିକି ଏଣ୍ଟରଟେନ୍ କରିବି। ଏ ଯୋଡ଼ି ଲୋକଙ୍କୁ ଏତେ ପସନ୍ଦ କରିଛି, ତ ଆମେ ଭାବୁଛୁ କି ଆହୁରି ଆମେ ଫିଲ୍ମ କରିବୁ ଆଉ ଫିଲ୍ମ ସେମିତି ଚାଲିବ, ଆଉ ଯୋଡ଼ିଟା ଆପଣ ହିଟ୍ କଲେ ଆହୁରି ସୁପର ହିଟ୍ ହେବ। କାହାଣୀ ତ କ୍ୟାରେକ୍ଟର ଲୋକମାନେ ଦେଖୁଛନ୍ତି, ଆପଣ ଫିଲ୍ମ ସରିଲା ପରେ କ୍ୟାରେକ୍ଟରଟା ଜାଣିବେ ଲୋକମାନଙ୍କଠୁ, ମୁଁ ଏଇନା ଯଦି କ୍ୟାରେକ୍ଟର କହିବି ଲୋକମାନଙ୍କଠୁ ଟିକେ ଉତ୍ସୁକ କମିଯିବ, ଆପଣ ନିକଟ ସ୍ଥଳରେ ଯାଆନ୍ତୁ, ଫିଲ୍ମ ଦେଖିବାକୁ ଫିଲ୍ମକୁ ସେତିକି ଭଲ ପାଆନ୍ତୁ। ତୁମ ହିରୋ ତରଫ ସମସ୍ତ ତରଫରୁ ୱିଶ୍ ୟୁ ହାପି ଆଣ୍ଡ ସେଫ୍ ଦିୱାଲି, ଦିୱାଲି ତ ସରିଯାଇଛି, ୱିଶ୍ ୟୁ ହାପି ଆଣ୍ଡ ସେଫ୍ କାଳୀ ପୂଜା, ଆଉ ପୂଜାରେ ଆହୁରି ଫିଲ୍ମକୁ ଦେଖନ୍ତୁ, ଫିଲ୍ମକୁ ଆହୁରି ଭଲ ପାଆନ୍ତୁ। ସନ୍ଧ୍ୟା, ତୁ ପଚାରୁଥିଲୁ ନା ମୋ ବୟଫ୍ରେଣ୍ଡ କେମିତି ହବା ଦରକାର, ଏଇ ଦେଖ ଏମିତି ହବା ଦରକାର। ମୁଁ ତ ଆଜି ବହୁତ ଖୁସି, ଆଉ ଆଜି ଭଳି ଦିନକୁ ଆକ୍ଚୁଆଲି ଆମେ ଅପେକ୍ଷା କରିଥିଲୁ କେବେ ସିନେମା ରିଲିଜ୍ ହେବ, ତେଣୁ ମୁଁ ବହୁତ ଖୁସି ବହୁତ ଖୁସି। ଆଉ ଖାଲି ଗୋଟିଏ କାରଣ ପାଇଁ ମନ ଦୁଃଖ ହେଇଗଲା କି ବର୍ଷା ହେଲା ପାଇଁ ଟିକେ ମନ ଦୁଃଖ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେଉଁମାନେ ବି ଫିଲ୍ମ ଦେଖିବାକୁ ଆଜି ଆସିନାହାନ୍ତି ଆପଣମାନେ ଆସନ୍ତୁ, ଏ ବର୍ଷା ଛାଡ଼ିଲା ପରେ ବି କାଲି ବି ଅଛି, ପହରଦିନ ସବୁଦିନ ପାଇଁ ସିନେମା ପଡ଼ିଛି, ଆପଣମାନେ ଆସନ୍ତୁ ଫିଲ୍ମ ଦେଖନ୍ତୁ। ଆଉ ଗୀତ କତୁରୁ ଆରମ୍ଭ କରିକି ସିନେମା ପର୍ଯ୍ୟନ୍ତ ସବୁ ବଢ଼ିଆ ହେଇଛି, ସୁନ୍ଦର ଷ୍ଟୋରି ହେଇଛି, ଗୀତ ଯେମିତି ଆପଣମାନେ ଗୀତକୁ ଭଲ ପାଇବା ଦେଇଛନ୍ତି ସେମିତି ମଧ୍ୟ ଆପଣମାନେ ଏଇ ସିନେମାକୁ ଭଲ ପାଇବା ଦିଅନ୍ତୁ। ଜ୍ୟୋତି ଝିଲିକ ଏଣ୍ଟାୟାର ଆର୍ଟିଷ୍ଟ ବହୁତ ପରିଶ୍ରମ କରିକି କାମ କରିଛନ୍ତି, ତେଣୁ ଏ ଜିନିଷଟା କେବେ ବି ବିଫଳ ହେବନି, ଆପଣମାନଙ୍କୁ ଏତିକି କହିବି। ଆପଣମାନେ ଯେମିତି ଗୀତକୁ ଭଲ ପାଇବା ଦେଇଛନ୍ତି ସେମିତି ମଧ୍ୟ ସିନେମାକୁ ଭଲ ପାଇବା ଦିଅନ୍ତୁ, ସିନେମା ସୁନ୍ଦର ସିନେମା, ତୁ ମୋ ହିରୋ ଗୋଟେ ସୁନ୍ଦର କାହାଣୀ ଆପଣମାନେ ନ ଦେଖିଲେ ଜାଣିପାରିବେନି, ତେଣୁ ଆପଣମାନେ ଆସନ୍ତୁ ସିନେମା ଦେଖନ୍ତୁ। ସିନେମା ଯେହେତୁ ଦିଲୀପ ପଣ୍ଡା ଜଣେ ନାମୀ ଦାମୀ ଡିରେକ୍ଟର, ସିଏ ଯେତେବେଳେ ବି ସିନେମା କରନ୍ତି ବହୁତ ଭଲ ସିନେମା କରିଥାନ୍ତି, ଏଇ ସିନେମାରେ ବି ମଧ୍ୟ ବହୁତ କିଛି ନିଆରା ସିନେମା କରିଛନ୍ତି, ଆଉ ଗୀତ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଗୀତ ଖାଲି ବାସ୍ ଗୋଟେ ଗୀତ ଖାଲି ଗାଇଦେଉଛି ଟାଇଟେଲ୍ ସଙ୍ଗ୍, ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡ଼ି ରେଡ଼ି ତୁ ରେଡ଼ି ମୁଁ ବି ରେଡ଼ି, ଏ ଦୁନିଆ ଯଦି ପଚାରେ ତୁ କ'ଣ ଦବୁ ତର, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ। ଆଉ ଯେଉଁ ଗୀତଟି ମୁଁ ଗାଇଛି ସେ ଗୀତଟି ମଧ୍ୟ ମୁଁ ଗାଇଦେଉଛି, ହାଏଲ ତୋର ଗୋଲ୍ଡେନିଆ ଚୁମା,
हाट मोर काढ़ी दौचि चिरी दे जमा मते जमा करुनिलो मते बीमा करुनिलो जहाँ घटिब घटे जाओ डे बिसीमा हरे कृष्ण हरे राम थैंक यू। बहुत एक्साइटेड अच्छी आज भारी भी खुशी लगुच कारण जो भाई वर्षा लग रही मुझ घर जो बाहर की आसती मो मन भाव दुख था मैंने मुझे रेनकोट पिंधिक आसी मुझे रेनकोट पिंधि आ ऑडियंस आसवे कि देखला पूरा ओल्टा आमर बोलते संपूर्ण हल सब संपूर्ण सीट बुकिंग सरी बहुत खुश लगुच मत भवन आशीर्वाद धन्यवाद धन्यवाद देवी जे आज फिल्म के जगह पहुँचे बेस धन्यवाद दे मोर दर्शक बंधु ऑडियंस को जे गीत आपखे पहुँची आपको भल लगी हे तो फिल्म रीत आईना जे आपण टाणी आँच हल पर्यंत तेज आपको निश्चित यह कह गीत को जो भाव भल पाई गीत आपको जो भाव आप एंटरटेनमेंट कर एंटरटेनमेंट दे फिल्म भी आपको से भाव निश्चित एंटरटेनमेंट दब आप गला निश्चित कह गोटे पैसा असूल फिल्म देखिए आसली आपणकर गीत हिरो नायक हिरो नायिका हिरो निर्देशक हिरो टेक्नीशियन हिरो कहानी हिरो समस्त प्रकार फिल्म टी समस्त समस्त बेस्ट चेस्टा कर मोटामोटी कहतु तू मो हिरो चलचित्र आपण निश्चित गोटे एंटरटेनमेंट फिल्म हम तू गोटे पुओ को भल पाछु आ एक तो बापा अगर मो अगर मुंडो टिक कहि पाछु केमती बिकॉज़ आई एम इन लव फिल्म देखिले बहुत बढ़िया है मानने गीत क्या कहे मैंने गीत एत सुंदर होने बहुत सुंदर गीत है डांस बहुत बढ़िया है झिलिक दीदी बहुत बढ़िया डांस कर ज्योति भाई भी बहुत बढ़िया डांस कर गीत सुपर मानने गीत मैंने ये फिल्म मानने जान ना ये फिल्म गीत देखला मैंने निहाती लोक ये फिल्म देखापी आसवे गीतर गोटे इमित किसी अच्छे मैंने स्पिरीट अच्छे गीतर आउ डांस भी बहुत बढ़िया अच्छे सुपर टूपर हिट एक्चुअली हीरो किए ए फिल्म हीरो है दिलीप पंडा जी आम डायरेक्टर से फिल्म को सुधार से फिल्म को लगे आप देखते फिल्म एत पसंद कर लोक चिल्लाऊँ ये करें भाभी ना एक्चुअली वर्षा मुझ सतर्क कह डायरेक्टर हीरो हीरोइन सकाल सारा कांदुं कल कि कौन हम फिल्म कौन एत चालीस किलोमीटर दूर हॉलीवुड इंडस्ट्री प्राउड फील कर बेंगली चुलबुली नायिका अच्छा झिलिक दे और डांसिंग सुपरस्टार आम कही ज्योति भाई जो फिल्म टे सुपर हिट हॉलीवुड भी प्राउड फील कर फैन मैंने भी प्राउड फील कर सब कॉलेज सामने बस
ବହୁତ ଖୁସି ଲାଗୁଛି। ଯେଉଁ ପରିଶ୍ରମ କରିଥିଲୁ ଦୀର୍ଘ 4 ମାସ ଯେଉଁ ପରିଶ୍ରମ କରିଥିଲୁ, ସୁଟିଂଠୁ ଆରମ୍ଭ କରି ଏଡିଟିଂ, ଡବିଂ, ମିକ୍ସିଂ ପର୍ଯ୍ୟନ୍ତ, ଆଉ ଅପ୍ ଟୁ ସେନ୍ସର ପର୍ଯ୍ୟନ୍ତ। ସେନ୍ସର ତ ଓଡ଼ିଶାରେ ହୋଇପାରିଲାନି, ତେଣୁ ବମ୍ବେରେ ସେନ୍ସର ହେଲା। ସେନ୍ସର ହେଲା ପରେ ଗୋଟେ ଦିନ ପରେ ପିକ୍ଚର ରିଲିଜ୍ ହେଉଛି। ଆଉ ବର୍ଷା ଯେତେ କଷ୍ଟ ଦେଇଥିଲା, ଆଉ ସମ୍ରାଟ ଟକିଜ୍ରେ ହାଉସଫୁଲ୍ ଦେଖିଲା ପରେ ବହୁତ ମାନେ ଖୁସି ଲାଗୁଛି। ଏହା ଆଗରୁ ଆମର ଗୀତ ଗୁଡ଼ିକ ବହୁତ ହିଟ୍ ହୋଇଥିଲା, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କର ଚ୍ୟାନେଲରେ ଦେଖନ୍ତୁ। ଆଉ ଜି ସାର୍ଥକ ଯିଏକି ଆମର ପ୍ରମୋସନ୍ ଇଏ ନେଇଛି, ସେମାନେ ବହୁତ ପ୍ରମୋସନ୍ ଭଲ କରିଛନ୍ତି। କି ଜି ଆମର ଜି ଅଡ଼ିଓ, ଯେଉଁ ଜି ଅଡ଼ିଓ, ସିଏ ବି ବହୁତ ପ୍ରମୋସନ୍ କରିଛି। ସୋସିଆଲ ମିଡ଼ିଆ ଯେଉଁମାନେ ଅଛନ୍ତି, ଧରନ୍ତୁ ଓଲିଉଡ଼ ମାଜା ହେଉ, News24 ହେଉ, ଓଡ଼ିଆ ଇ ନ୍ୟୁଜ୍, ଏମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ଏତେ ହିପ୍କୁ କରିଛନ୍ତି, ଗୀତ ଗୁଡ଼ିକୁ ଏତେ ପ୍ରମୋସନ୍ କରି ଏତେ ଲୋକଙ୍କ ପାଖରେ ପହଞ୍ଚ, ସେମାନଙ୍କୁ ବିଶେଷ ଥ୍ୟାଙ୍କସ୍ ଦେଉଛି ଏଇଥିପାଇଁ ଯେ ଗୀତ ଗୁଡ଼ିକୁ ସେ ଅଡ଼ିଏନ୍ସ ପାଖରେ ସାରା ଓଡ଼ିଶା, ଓଡ଼ିଶା କ'ଣ, ଓଡ଼ିଶା ଭାରତବର୍ଷ ସବୁ ବର୍ଗ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିବାରୁ ବହୁତ ଖୁସି। ସେମାନଙ୍କୁ ଧନ୍ୟବାଦ। ଆଉ ଏତେ ବର୍ଷା, ଯେଉଁ କଷ୍ଟ, ଯେଉଁ 2 ଦିନ ହେଲା ଯେଉଁ ବର୍ଷା ହେଉଛି, ବହୁତ ଡର ଲାଗୁଥିଲା ଯେ ପିକ୍ଚର ଚାଲିବ ନ ଚାଲିବ, କିନ୍ତୁ ବଟ୍ ଗୋଟେ ଦିନ ପୂର୍ବରୁ 400-500 ଟିକେଟ୍ ସମ୍ରାଟରେ ବୁକିଂ ଥିଲା, ଆଉ ସେଇଟା ଖୁସି ଲାଗୁଥିଲା। ଆଜି ଟୋଟାଲ ହାଉସ୍ ବ୍ୟାକ୍ ଅଛି, ଆଉ ଯେତିକି କଷ୍ଟ ଲାଗୁଥିଲା ଏବେ ବି ଏତେ ଖୁସି ଲାଗୁଛି। ମୋତେ ଫିଲ୍ ହେଉଛି ଯେ ଏବେ ପିକ୍ଚର ନିଶ୍ଚୟ ସକ୍ସେସ୍ ହେବ।